ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ କଲେ ଏବଂ ଆଜି ତାହା ଗୋଟିଏ ରୂପ ଧାରଣ କରିଛି। ଏକୁ ଆହୁରି ନରିଶ କରିବାକୁ ପଡ଼ିବ। ବହୁ ପରିମାଣରେ ଯେମିତି ଆମେ ଲକ୍ଷ୍ୟ ରଖିଛନ୍ତି ପ୍ରତ୍ୟେକ ବର୍ଷ ଅତି କମ୍ରେ 15 ଜଣ ଗବେଷକ ତାଙ୍କର ଏଠି ଜଏନ୍ କରିବେ ଏବଂ ସେହି ଅନୁସାରେ ଆହୁରି ଆଗକୁ ସେ କାର୍ଯ୍ୟ ବଢ଼ିବ ଏବଂ ବିଭିନ୍ନ ବିବିଧ ବିଷୟରେ ହେବ। ଖାଲି ଇତିହାସ ସମ୍ପର୍କରେ ନୁହେଁ, ସମାଜତତ୍ତ୍ୱ ରହିଛି, ଅର୍ଥନୀତି ରହିଛି, ରାଜନୈତିକ ବିଜ୍ଞାନର ମଧ୍ୟ ଗବେଷଣା ମଧ୍ୟ ହେବ। ତା ସହିତ ଆମର ନୌ ବାଣିଜ୍ୟର କଥା ବି ରହିଛି, ଏସବୁ କଥା ରହିଛି। ସବୁଠୁ ବଡ଼ କଥା ହେଉଛି ଟେକ୍ନୋଲୋଜିର ଯେଉଁ ବିସ୍ତାର ଓଡ଼ିଶାରେ କରାହେଇଥିଲା ପୂର୍ବରୁ ଏବଂ ଏବେ ହେଉଛି, ତାକୁ ମଧ୍ୟ ଆମେ ଗବେଷଣାର ପର୍ଯ୍ୟାୟଭୁକ୍ତ ମଧ୍ୟ ରଖିବା। ସେ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଗୋଟିଏ ନୂଆ ଆରମ୍ଭ, ଭଲ ଆରମ୍ଭ ହେଇଛି ଆଜି 26 ତାରିଖରେ। ଆଶା ଏବଂ ବିଶ୍ୱାସ ଜଗନ୍ନାଥଙ୍କ କୃପାରୁ ଇଏ ଆହୁରି ଆଗକୁ ଫଳବତୀ ହେବ। ଏ କଥା ଆଜିର ନୁହେଁ, ଅନେକ ମାସ ତଳେ ଆମର ମେୟର ଭେଟିଥିଲେ ବା ପତ୍ର ଲେଖିଥିଲେ। କେନ୍ଦ୍ର ସରକାରଙ୍କର ଯିଏ ମନ୍ତ୍ରୀ ଅଛନ୍ତି ସଂସ୍କୃତି ବିଭାଗର, ସେ ମଧ୍ୟ ତାର ରିପ୍ଲାଇ ଦେଇସାରିଥିଲେ। କିନ୍ତୁ ବାଲିଯାତ୍ରା ବେଳେ ଯେମିତି ଆପଣ ମୋତେ ପଚାରୁଛନ୍ତି, ମୁଁ ପୁଣି ଆଉ କ'ଣ କହିବି, କିନ୍ତୁ ସେ କଥାର ସମାଧାନ କୋଉ ଢଙ୍ଗରେ ହେବ ତାହା 4-6 ମାସ ତଳେ ହେଇଯାଇଛି। ଆପଣ କ'ଣ ଭାବୁଛନ୍ତି, କାହିଁ ଓଡ଼ିଶା ହିସାବରେ ହେବା ନୁହେଁ? ଖାଲି କଟିକିଆ କହିବେ, ବାଲିଯାତ୍ରାଟା କ'ଣ କେବଳ କଟକର? ନାଇଁ, ଉଦ୍ୟମ ତ ହେଇଛି, ଉଦ୍ୟମ ହେଇଛି ଏବଂ ସେ ଦିଗରେ ଆମର ସଂସ୍କୃତି ମନ୍ତ୍ରୀଙ୍କର ରିପ୍ଲାଏ ମଧ୍ୟ ଆସିଯାଇଛି। ତା ପରବର୍ତ୍ତୀ ପଦକ୍ଷେପ ଯୋଉଟା ନେବା କଥା ନେବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।